ପ୍ରଥମେ ରାଜ୍ୟରେ ଗଜା ମରୁଡ଼ି ଦେଖାହେଲା ଏବଂ ଯାହା କିଛି ବାକି ରହିଯାଇଥିଲା ତଳି ଲଗାଣ ବର୍ଷା ହେବା ଫଳରେ ବନ୍ୟା ପାଣି ଆସିଲା। ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭାବେ ଚାଷ ଜମି ଧୋଇ ନେଇଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କି ବିଲରେ କେଉଁ ଭଳିଆ ରହିଛି। ଧାନ ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ନଷ୍ଟ ହୋଇଯାଇଛି। ତ ଆମେ ଆସି ଅଛୁ ବର୍ତ୍ତମାନ ପାଇଁ ରାଜକନିକା ବ୍ଲକର ଶିକୁଅ ପଞ୍ଚାୟତ ରାଳିକାନ୍ଦା ଗ୍ରାମରେ। ଆମ ସହିତ କିଛି ସ୍ଥାନୀୟ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଏକର ଚାଷ କରିଥିଲେ, କ'ଣ? ଆଜ୍ଞା, ଆମର 5 ଏକର ବିଲ ଚାଷ କରିଥିଲି, କିନ୍ତୁ ଦେଖନ୍ତୁ ଆମେ ଯେତେବେଳେ ପ୍ରଥମେ ଚାଷ କଲୁ ସେତେବେଳେ ସମ୍ପୂର୍ଣ୍ଣ ଗଜା ମରୁଡ଼ି ଦେଖିବା ପାଇଁ ମିଳିଲା। ଆମର ଏଠି ଉଠା ଜଳସେଚନ ସବୁ ଅଚଳ। ଆମେ ପମ୍ପର ଚାଷ କରି ବହୁ କଷ୍ଟରେ ବ୍ୟାଙ୍କରୁ ଲୋନ୍ ଆଣି କୋଅପରେଟିଭ ସୋସାଇଟିରୁ ଲୋନ୍ ଆଣିଛୁ ଏବଂ ପଡ଼ୋଶୀମାନଙ୍କଠାରୁ ମଧ୍ୟ କିଛି ହାତ ଉଧାରି ଲୋନ୍ ଆଣିଛୁ, ଆଣିକି ଚାଷ କଲୁ ପମ୍ପ ମାଧ୍ୟମରେ। କିନ୍ତୁ ତାପରେ ଆସିଲା ପ୍ରଳୟଙ୍କରୀ ବନ୍ୟା। ବର୍ତ୍ତମାନ ତଳିକି ଆପଣମାନେ ଦେଖୁଥିବେ, ଏ ତଳିକି ସମ୍ପୂର୍ଣ୍ଣ ପୁରା ନେଇ ପଳେଇଛି, ପୁରା ପଚିଯାଇଛି ମୂଳ, ଆଉ କିଛି ନାହିଁ, ଦୁବ ବି ଏଠି କଅଁଳୁ ନାହିଁ। ଏଇଭଳିଆ ଅବସ୍ଥାରେ ଆମେ ଅଛୁ। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ବର୍ଷକ ପର୍ଯ୍ୟନ୍ତ ଚଳିବୁ କେମିତି, କେମିତି ଚଳିବୁ, ଆମେ ଏତେ ବଡ଼ ପରିବାରକୁ ସମ୍ଭାଳିବୁ କେମିତି। ତେଣୁ ନିଶ୍ଚିତ ଭାବରେ ଆମର ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ। ସରକାରଙ୍କ ନିକଟରେ ଆମେ ଦାବି ରଖିବୁ, ଯଦି ସରକାର ଆମକୁ ଲୋନ୍ କୋଅପରେଟିଭ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଛୁ ଲୋନ୍ ଛାଡ଼ କରିବେ ଏବଂ ଆଗାମୀ ରବି ଫସଲ ପାଇଁ କିଛି ଋଣ ଯୋଗାଇ ଦେବେ, ତେଣୁ ଆମେ ଟିକେ ବଞ୍ଚିଯିବୁ। ଶୁଣୁଥିଲେ ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଚାଷୀ ଅଛନ୍ତି। କ'ଣ କହିବା ଆଜ୍ଞା, କେତେ ଏକର ଚାଷ କରିଥିଲେ, କେଉଁଠୁ ଋଣ ଆଣିଲେ? ମୁଁ 4.5 ଏକର ଜମିରେ ଚାଷ କରିଥିଲି। ବୋଝ ଉପରେ କୋରଡ଼ା ଭଳି ମୁଁ ପ୍ରଥମେ ଯେତେବେଳେ ଚାଷ ଆରମ୍ଭ କଲି ସେତେବେଳେ ଯେଉଁ ପ୍ରବଳ ଖରା, ପାଣି ବୋହି ତଳି ପକାଇ ବହୁତ କଷ୍ଟରେ ତଳି ଉପାର୍ଜନ କରି ଧାନ ଚାଷ କରିଥିଲି ଏବଂ ଏଇ ଯେଉଁ ଗତ ବନ୍ୟାରେ ଧାନର ସମସ୍ତ କିଛି ଧୋଇଯାଇଛି। କେମିତି ବଞ୍ଚିବି, କେମିତି ଛୁଆଙ୍କୁ ଚଳେଇବି ଏବଂ କେମିତି ଆଗାମୀ ବର୍ଷ ପାଇଁ ବଞ୍ଚିବି, ସେଇଟା ହେଉଛି ମୋ ଚିନ୍ତାର ବିଷୟ। ତେଣୁ ମୁଁ କହିବାକୁ ମୋର ଧୈର୍ଯ୍ୟ ନାହିଁ ଯେ କେମିତି କ'ଣ କରି ମୁଁ ବଞ୍ଚିବି। କେତେଜଣ ଆପଣଙ୍କର ପରିବାର? ମୋ ପରିବାର 7 ଜଣ ପରିବାର। ଆପଣ ଚାଷ ଉପରେ ନିର୍ଭର କରନ୍ତି, ଆପଣ ଦେଖୁଥିବେ ତଳି ସମ୍ପୂର୍ଣ୍ଣ ଭାବରେ ପଚି ନଷ୍ଟ ହୋଇଯାଏ, କେମିତି ବର୍ଷ ସାରା ପରିବାର କରିଥିବେ। ତେଣୁ ମୁଁ ଆଶା କରୁଛି ଯଦି ମୋ ସରକାର ଆଗାମୀ ଚାଷ ପାଇଁ ରବି ଋତୁ ଚାଷ ପାଇଁ ଯଦି ଉନ୍ନତ କିସମର ଧାନ ଯେଉଁ ଟାଇଚୁନ୍ ଧାନ ଚାଷ ହେବ, ସେ ସମୟରେ ଉଠା ମାଗଣା ଉଠା ଜଳସେଚନ ପ୍ରକଳ୍ପ ଏବଂ ଉନ୍ନତମାନର ଚାଷ ବିହନ ସାର ଔଷଧ ସମସ୍ତ ମାଗଣା, ତା ଛଡ଼ା ଯେଉଁ ଶିକୁଅ ସେବା ସମ୍ବାଦ ସମିତିରୁ ଯେଉଁ ସବୁ ଋଣ ଆଣିଛନ୍ତି ସମସ୍ତ ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ନୂଆ ଋଣର ସୁବ୍ୟବସ୍ଥା କଲେ ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞ ହୁଅନ୍ତୁ ଏବଂ ଆମ ଚାଷୀକୂଳ ବଞ୍ଚିଯାଆନ୍ତା। ପ୍ରଶାସନ ତରଫରୁ ଆସିକି ଦେଖିଗଲେଣି କି କ୍ଷୟକ୍ଷତିର ଆକଳନ? ପ୍ରଶାସନ ତରଫରୁ ପ୍ରଥମେ ଶୁଖିଲା ଖାଦ୍ୟ ଏବଂ ରିଲିଫ ଅଳ୍ପ ବଣ୍ଟା ଯାଇଛି ଏବଂ ସମସ୍ତ ଚାଷ ଜମିରେ ଯେଉଁ ନଷ୍ଟ ହୋଇଛି ପ୍ରଶାସନ ପାଖରୁ ଆସି ଆକଳନ କରିଗଲେଣି କି କ୍ଷୟକ୍ଷତି? ହଁ, କିଛି ଲୋକ ଆସିକି ଆକଳନ କରିଯାଇଛନ୍ତି, କେତେ ଅଳ୍ପ ଆକଳନ କରିଯାଇଛନ୍ତି କିନ୍ତୁ ସମ୍ପୂର୍ଣ୍ଣ ଭାବେ କରିନାହାନ୍ତି। ତ ଶୁଣୁଥିଲେ ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ମୁଁ ସେ କେମିତି କ'ଣ ଚାଷର ଅବସ୍ଥା ଅଛି? ଭାଇ, ୟା ପୂର୍ବରୁ ଯେଉଁ ଚାଷ ଆମେ କରିଥିଲୁ ବିରି ମୁଗ ଭଲମନ୍ଦ ଯେଉଁ ଚାଷ ହେଇଥିଲା ଆମର ଏଠି 12 ଫସଲ ଜାଗା, ସେ ବିରି ମୁଗ ସବୁ ପୂର୍ଣ୍ଣଚ୍ଛେଦ ପଡ଼ିଲା ପରେ ହାତକୁ ଗୋଟିଏ ପଇସା ଆସିନି, ଯାହାକି ଚାଷର ସେଇ ପଇସାକୁ ଲଗେଇକି ଚାଷ କରିବା କଥା। କିନ୍ତୁ ତାପରେ ଯେତେବେଳେ ସିଏ ଜିନିଷ ନ ଆସିଲା ଆମେ ଲୋନ୍ କଲୁ, ସେ କୋଅପରେଟିଭ ବ୍ୟାଙ୍କରୁ କିଛି ଲୋନ୍ ଦେଇ କରିଛୁ ଏବଂ ହାତକୁ ଧରି ବଡ଼ କିଛି କରିଛୁ, ଆଉ ବର୍ତ୍ତମାନ ଯେଉଁ ଫସଲ କରିଥିଲୁ ସେ ଫସଲ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ପାଣି ବନ୍ୟା ଅତ୍ୟଧିକ ବର୍ଷା ଫଳରେ ଲଘୁଚାପ ଫଳରେ ବନ୍ୟା ଆସିକି ସମ୍ପୂର୍ଣ୍ଣ ମୂଳ ଧୋଇ ହୋଇଯାଇଛି, ମାନେ କିଛି ବିଲର କୌଣସି କେଉଁଠି ଗୋଟେ ମାନେ ଗଜା ନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁ ଲୋନ୍ କରୁଛୁ ବାରମ୍ବାର ଦ୍ୱିତୀୟ ଥର ଫସଲ ନଷ୍ଟ ହେଲା ପରେ ଆମ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଦାବି ନୁହଁ, ଆମକୁ ଯଦି ସରକାର ଏଇ ଯେଉଁ କୃଷି ଲୋନ୍ ଛାଡ଼ କରିଦେଇକି ଆମକୁ ଦ୍ୱିତୀୟ ପର୍ଯ୍ୟାୟରେ କିଛି ସାହାଯ୍ୟ କରନ୍ତେ, ଯେଉଁ ସାହାଯ୍ୟ ଆମେ ମାଗଣା ସାହାଯ୍ୟ ସାର ଔଷଧ ବିହନ ରବି ଫସଲ ପାଇଁ ପାଆନ୍ତୁ, ଏ କି ପୋଟଳ ହଉ କି ଧାନ ହଉ କି ବିରି ହଉ କି ମୁଗ ହଉ ଆମେ ବିହନ ପାଆନ୍ତୁ, ଆମେ ପୁଣି ଜୀବିକା ନିର୍ବାହ କରିବାର ଆଶା ସଞ୍ଚରନ୍ତା। ଯଦି ନ କରାଯାଏ ଆମେ ତ ଏକର ଏଠି ବିଲର ତ ଫସଲ ନାହିଁ, ଦ୍ୱିତୀୟର କୋଭିଡ଼ରେ ଆମେ କେଉଁଠିକି ବାହାରେ ଯାଇ ଖଟିକି ଇନକମ୍ କଲା ଭଳିଆ ଭୟ, ଆମେ ବି ବୁଢ଼ା ହେଲୁଣି, ଆମର ଅବସ୍ଥା ସିରିୟସ୍। ତେଣୁ ଆମେ କେମିତି କ'ଣ ବଞ୍ଚିମୁ ଆଗାମୀ ଦିନର ତା'ର ଉତ୍ତର ନାହିଁ ଆମ ପାଖରେ, କେବଳ ଶିଶୁକୁ ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ। ତ ଶୁଣୁଥିଲେ ଖାଲି ଶିକୁଅ ପଞ୍ଚାୟତରେ ନୁହଁ, ଏଇଭଳିଆ 11ଟି ପଞ୍ଚାୟତ ରହିଛି ରାଜକନିକା ବ୍ଲକରେ, ଯେ ସମ୍ପୂର୍ଣ୍ଣ ଭାବରେ ଏଇଭଳିଆ ତଳି ପଚିକି ନଷ୍ଟ ହୋଇଯାଇଛି। ଚାଷୀଙ୍କର ଅଭିଯୋଗ ହେଉଛି ଏମାନଙ୍କର ତୁରନ୍ତ ଯେଉଁ କୃଷି ଋଣ ନେଇଛନ୍ତି ଛାଡ଼ କରାଯାଉ, ଆଗାମୀ ଯେଉଁ ଚାଷ ପାଇଁ ତୁରନ୍ତ ବିହନର ପ୍ରଶାସନ ଯୋଗାଇ ଦିଅନ୍ତୁ, ଏବଂ ଯଦି ଏହା ଯୋଗାଇ ନ ଦିଆ ପ୍ରଶାସନ ତରଫରୁ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ଚାଷୀ ସୂଚାଇ ଦେଇଛନ୍ତି। ରାଜକନିକାରୁ କମଲୋଚନ ଗିରି, ଅର୍ଗସ୍ ନ୍ୟୁଜ୍।